ସାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା, ଖୋଲା କଥା। ଠିକ୍ ଅଛି, ହେବି ସନି ଲିଓନି, ମୁଁ କାମ କରିକି ଦେଖିବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି। ଆରେ କ'ଣ ତମେ କ'ଣ ଖାଇବାକୁ ଦେବା ପାଇଁ ଆସୁଛ ନା ତମେ ଲିପକିସ୍ କରିବା ପାଇଁ ଆସୁଛ ସେଠିକି? ହଁ, କି କଥା? ମାଇକିନା ମାଇକିନା ହେଇକି ରହିବ। ଆଜି ଖାଲି ମୁଁ ଆଇଟମ୍ କରୁନି ଆଜ୍ଞା। ଯଦି ମୁଁ ଶୋଧୁଛି, ମୁଁ ଯଦି ଗାଳି କରୁଛି, ଆପଣମାନେ କିଛି ଦିନ ପୂର୍ବକୁ ଚାଲି ଯାଆନ୍ତୁ, ଯୋଉଥିପାଇଁ କି ଦିଦିଟା ମାଇକିନା ଟ୍ରୋଲ୍ ହେଇଥିଲେ। ଗୋଟେ ହେଉଛି ସାୟା ତଳ ବାୟା ବସା, ଆଉ ଗୋଟେ ହେଉଛି କାରଖାନା ଭାଉଜ। ସେମାନେ ଶାଢ଼ୀ ପିନ୍ଧୁଛନ୍ତି, ଦୁଧ ଦେଖାଯାଉଛି, କଟିଂ ଶାଢ଼ୀ ପିନ୍ଧୁଛନ୍ତି, ଫାଳେ ଦେଖାଯାଉଛି, ପେଟ ଫାଳେ ଦେଖାଯାଉଛି। ଯେଉଁମାନେ କହୁଛନ୍ତି ସାୟା ତଳେ ବାୟା ବସାର ମିନ୍ସ କ'ଣ ଜାଣିଛନ୍ତି ଆପଣ? ଜାଣିନାହାନ୍ତି ଯଦି, ତାହେଲେ ମୁଁ ବୁଝେଇ ଦେଉଛି, ଶୁଣନ୍ତୁ। ଠିକ୍ ଅଛି, ସାୟା ତଳେ ବାୟା ବସାର ମିନିଂଟା ହେଉଛି ତମ ଚଡ଼ି ତଳେ ଯାହା ସେଇଆ ଆଜ୍ଞା, ଖୋଲା କଥା। ଠିକ୍ ଅଛି, ସେଇଟା ମୁଁ କହିବାକୁ ଚାହୁଁନି, ତା ମାନେ ହେଉଛି ସେଇଆ। ତାହେଲେ ସେମାନେ କ'ଣ? ଯଦି ଆମେ ସାଇଡ୍ କଟ୍ ଡ୍ରେସ୍ ପିନ୍ଧିକି ଯଦି ଆମେ ବେଧ ବେଶିଆ, ଆମେ ଯଦି ହେଉଛୁ ରାଣ୍ଡି, ଠିକ୍ ଅଛି, ସେମାନେ ତ ହେଉଛନ୍ତି ବହୁତ ବଡ଼ ରାଣ୍ଡି, ସେମାନେ ତ ବହୁତ ବଡ଼ ବେଧ, ସେମାନେ ତ ବହୁତ ବଡ଼ ବେଶୀ। ତାଙ୍କୁ କାହିଁକି କହୁନାହାନ୍ତିନି ଆଜ୍ଞା? ଆମ ପଛରେ ଯେମିତି କୁକୁର ପଡ଼ିଲା ଭଳିଆ ପଡ଼ି ଯାଉଛନ୍ତି। ସେମିତି କିଛି କରିନଥିଲେ। ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ତାଙ୍କ ପଛରେ ଲାଗିବା କି ନ ଲାଗିବା ମୁଁ ଜାଣିନି। ଖାଲି ଏତିକି ଜାଣିଛି, ସେମାନେ ଏକା ରଙ୍ଗର ଶାଢ଼ୀ ପିନ୍ଧିକି, ଦି ଯା ବୋଧେ ସାୟଦ, ସେମାନେ ଦି ଯା ଏକା ରଙ୍ଗର ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଶାଢ଼ୀ ନ ପିନ୍ଧିକି ବି ସାମାନ୍ୟ ତମେ ଶାଢ଼ୀ ପିନ୍ଧ, ଠିକ୍ ଅଛି, ଘୋଡ଼େଇ ଘାଡ଼େଇ ହେଇକି ପିନ୍ଧୁନ। ଫାଳେ ଦେଖଉଛ, ଏଇ କଟିଂରୁ ଫାଳେ, ମାନେ ମୋର ତ ନାହିଁ, ମୁଁ ନହେଲେ ଦେଖେଇ ଦେଇଥାନ୍ତି। ଏମିତି ପିନ୍ଧୁଛ ତମେ ଶାଢ଼ୀ, ଫାଳେ ଦେଖାଯାଉଛି, ପେଟ ଦେଖାଯାଉଛି, ନାହିଁ ଦେଖାଯାଉଛି, ଲିପିଷ୍ଟିକ୍ ମେଞ୍ଚେ ନଖା ବୋଳିକି ଆସୁଛ। ଆରେ କ'ଣ ତମେ କ'ଣ ଖାଇବାକୁ ଦେବା ପାଇଁ ଆସୁଛ ନା ତମେ ଲିପକିସ୍ କରିବା ପାଇଁ ଆସୁଛ ସେଠିକି? ହଁ, କି କଥା? ମାଇକିନା ମାଇକିନା ହେଇକି ରହିବ। ଆଜି ଡେଟ୍ରେ ଆମେ ଝିଅ ପିଲା ଅଛୁ, ଝିଅ ପିଲା ଅଛୁ। କାଲି ସକାଳେ ଆମେ ମାଇକିନା ହେଲେ, ପାଟିରେ ଭାଷା ବାହାରି ଯାଉଛି, ମାଇକିନା ହେଲେ ଆମେ ଶାଢ଼ୀ ପିଢ଼ି ପିନ୍ଧିକି ଆମେ ଭାଇ ଭଲରେ ରହିବୁ ଆଜ୍ଞା। ମୋର ଆଶା ଅଛି, ମୁଁ ଯେତେବେଳେ ବାହା ହେବି, ମୁଁ ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିକି ଯେମିତି ଘରର ବୋହୂ ସେମିତି ହେଇକି ରହିବି ଆଜ୍ଞା। ଠିକ୍ ଅଛି, କିନ୍ତୁ ତମେ ମାନେ ବାହା ହେଇକି ସେକ୍ସି ଅନ୍ଦାଜ, ସେକ୍ସି, ମୁଁ ମୋ ଘଇତା ପାଇଁ ସେକ୍ସି, ଏଇ ଜିନିଷଟା ମୁଁ ଶୁଣିଥିଲି। ମୁଁ କହିବା ପାଇଁ ଚାହୁଁନଥିଲି ସେ ବଦମାସ ଲୋକ ଗୁଡ଼ାଙ୍କୁ। ମୁଁ ଆମେ ଆମ ଘଇତା ପାଇଁ ସେକ୍ସି। ତମ ଘଇତା ପାଇଁ ସେକ୍ସି ଯଦି, ତାହେଲେ ତମ ଘରେ ତମ ଘଇତାଙ୍କୁ ଦେଖେଇବ ନା ସବୁ ଘଇତାଙ୍କୁ ଆସିକି ମାର୍କେଟରେ ଦେଖେଇବ ତମେ ସେକ୍ସି ବୋଲିକି? ନାଇଁ, ସେତେବେଳକୁ ସେମାନେ ବେଧ ଆଉ ରାଣ୍ଡି, ସେମାନେ ବେଶିଆର ଆଖ୍ୟା ପାଉନାହାନ୍ତିନି। ନିଶା ମହାରଣା କେବଳ ବେଧ ଆଉ ରାଣ୍ଡି ବେଶିଆର ଆଖ୍ୟା ପାଉଛି। ସେ କହିଦେଇଛି ନା ଓଡ଼ିଶାର ସନି ଲିଓନି ହବ। ହଁ ବେ ମା ଆଜ୍ଞା, ମାନେ ମୁଁ ହେବି ସନି ଲିଓନି। ମୁଁ କାମ କରିକି ଦେଖିବି, ବିପି କରିବି, ପୁରା କହୁଛି, କରିକି ହିଁ ରହିବି। ମୁଁ କହୁଛି, ନିଶା ମହାରଣା କହୁଛି। ଥରେ ଯୋଉଟା କହିଦିଏ ନା, ଯଦି ସେତିକି କଲିଜା ନଥାନ୍ତା ମା ଆଜ୍ଞା, ମୁଁ ମାର୍କେଟରେ କହିନଥାନ୍ତି ଯେ ମୁଁ କରିବି ବୋଲିକି। ଏବେ କହୁଛି ଓପନଲି, ବିଚ୍ ରୋଡରେ କରିବି। କି ଛୋଡ଼ିବା କଥା ମୋର ଛୋଡୁ, ମୋଡ଼ିବା କଥା ମୋର ମୋଡୁ। ସେମାନେ ଭଦ୍ରମୁଖା। I don't care. ସେମାନେ ଭଦ୍ରମୁଖା ପିନ୍ଧିକି ସେମାନେ ଅଭଦ୍ରାମୀ କାମ କରୁଛନ୍ତି, ସେଇଟା କାହାକୁ ଦେଖାଯାଉନି, ଲୋକଲୋଚନକୁ ଦେଖାଯାଉନି। ନିଶା ମହାରଣା କହିଥିଲେ ଓଡ଼ିଶାର ସନି ଲିଓନି ହେଇଯିବ। ନିଶା ମହାରଣା ଆଇଟମ୍ ନାଚୁଛି, ନିଶା ମହାରଣା ଟଙ୍କା ରୋଜଗାର କରୁଛି, ଏଇ ସବୁ ସମସ୍ତଙ୍କୁ ଦେଖାଯାଉଛି। ନିଶା ମହାରଣା ଗୋଟେ ବେଧ, ନିଶା ମହାରଣା ଗୋଟେ ରାଣ୍ଡିଆ ରାଣ୍ଡି, ନିଶା ମହାରଣା ଗୋଟେ ସୁନ୍ଦର ବେଶିଆ, ଏଇ ସବୁ ଲୋକମାନେ କହୁଛନ୍ତି। ନିଶା ମହାରଣା, ନିଶା ମହାରଣା କହିବାକୁ ତମେ କଣ ଠିକା ନେଇଛ? ଆଉ କିଏ ତମକୁ ଦେଖାଯାଉନତିନି? ଆଁ, ସାୟା ତଳେ ବାୟା ବସା ମାନେ ପେଡ଼ ଚଡ଼ି ତଳେ ଆଉ କୋଉ ବର୍ଷା, ସେଇଟା ତମମାନେ ସମସ୍ତେ ଜାଣିଛ। ସେଇଟା ବୋଧେ ନଥିଲା। ସନି ଲିଓନି ୱାର୍ଡଟା ଏତେ ଖରାପ ଥିଲା ଯେ ମା ଆଜ୍ଞା, ମୋ ଧୈର୍ଯ୍ୟ ଉଡ଼େଇ ଦେଇଛନ୍ତି। ମୁଁ ଖାଇନି ରାତି ରାତି, ମୁଁ ଶୋଇନି ରାତି ରାତି। ଯେତେବେଳେ ବ୍ୟବସାୟ ସେ ଜଣେ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ କରୁଛୁ। ଯଦି ନାଚୁଛୁ, ତାହେଲେ ଆମେ ଓଡ଼ିଶାବାସୀଙ୍କ ପାଇଁ ନାଚୁଛୁ, ସେମାନଙ୍କୁ ହେଲ୍ପ କରିବା ପାଇଁ ନାଚୁଛୁ କି ସେମାନେ କୁ ସାହାଯ୍ୟ କରୁଛୁ ଆଜ୍ଞା। ସେଇ ପଇସାରେ ଆମେ ଖାଇକି ବଡ଼ଲୋକ ହେଇଯାଉନୁ। ଆଉ ତମେ ମାନେ ଯୋଉ ଶୁଖିଲା ଶୁଖିଲାଟାରେ ଆସିକି ତମେ ମାନେ ସତୀ ସାବିତ୍ରୀ ଗେଇ ଚୋଦି ହେଇଯାଉଛ, ଠିକ ଅଛି, ତମ ଘରେ ରଖ ସତୀ ସାବିତ୍ରୀ କି। ନିଶା ମହାରଣାକୁ ନା ମାନେ ଆଖି ଖୋଲିକି ମୁଁ ଏତିକି କହୁଛି, ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରି କହୁଛି, ଥରେ ଆଗେ ମୋ ବିଷୟରେ ଭାବନ୍ତୁ। ମୁଁ ବି ଗୋଟେ ଝିଅ, ମୋ ବିଷୟରେ ଚିନ୍ତା କରନ୍ତୁ ଆଜ୍ଞା। ଆପଣ ମାନେ ସବୁବେଳେ ଅନ୍ୟାୟକି ପ୍ରଶ୍ରୟ ଦଉଛନ୍ତି ଆଜ୍ଞା ଆପଣମାନେ। ସେମାନେ ଯୋଉ ଏବେ ଭାଉଜ ମାନେ କଣ କରୁଛନ୍ତି? ଦୁଧ ଦେଖେଇକି, ବିଆ ଦେଖେଇକି ନାଚୁଛନ୍ତି ଆଜ୍ଞା। ସେଇଟା ବୋଧେ ବେଧ ବେଶିଆରେ ଯାଉନି ଆଜ୍ଞା। ଆଜି ଯଦି ଆମେ କରିଦଉଛୁ, ଆମେ ଖରାପ ହେଇଯାଉଛୁ, ମାନେ ନିଶା ମହାରଣା ଖରାପ ହେଇଯାଉଛି ଓଡ଼ିଶାବାସୀଙ୍କ ଆଗରେ। ନିଶା ମହାରଣାକୁ ଏତେ ଖରାପ, ନିଶା ମହାରଣାକୁ ଏତେ ପାପ କରିଦେଇଛି, ନିଶା ମହାରଣାକୁ ଏମିତି ଝିଅ।